ଗାଁ ମୁଣ୍ଡରେ ଚାଲିଥିଲା ରଙ୍ଗମଞ୍ଚ, ଆଉ ରଙ୍ଗମଞ୍ଚ ଉପରେ ଅଭିନୟ କରୁଥିଲେ କଳାକାର, ଯାହାକୁ ଦେଖିବାକୁ ଗାଁ ପଡ଼ିଆରେ ଗଦା ହୋଇଥିଲେ ଶହ ଶହ ଲୋକ। ଏପଟେ କିଏ ଯାତ୍ରା ଦେଖି ତାଳି ମାରୁଛି, ତ ପୁଣି କିଏ କଳାକାରଙ୍କର ସେ ମିଛ ଅଭିନୟକୁ ଦେଖି କାନ୍ଦି ପକାଉଛି। ତେବେ କଳାକାରଙ୍କର କଳାକୁ ଦେଖିବାକୁ ଯୁବକ ଜଣକ ପାଗଳ ପରି ଧାଇଁ ଯାଇଥିଲେ। ଏପଟେ ମା' ମନକୁ କାହିଁକି ପାପ ଛୁଉଁଥିଲା, ସେଥିପାଇଁ ପୁଅକୁ ଯାତ୍ରା ଦେଖି ଯିବାକୁ ବାରଣ କରିଥିଲେ। କିନ୍ତୁ ପୁଅର ଯାତ୍ରା ଦେଖି ଯିବା ଜିଦ୍ ଆଗରେ ମା' ଯେମିତି ହାର ମାନି ଯାଇଥିଲା, ଆଉ ମା' କଥା ନ ମାନି ରଙ୍ଗମଞ୍ଚର ସେଇ ଅଭିନୟ ଦେଖିବାକୁ ବାହାରି ପଡ଼ିଥିଲା। କିନ୍ତୁ ସେ ଜାଣିନଥିଲା ଯାତ୍ରା ଦେଖି ଯିବା ତାଙ୍କ ପାଇଁ ଏମିତି କାଳ ହେବ, ଆଉ ତା ମୁଣ୍ଡଟା ସେ ଗାଁ ପଡ଼ିଆରେ ତା ଶରୀରଠୁ ଏମିତି ଅଲଗା ହୋଇଯିବ ବୋଲି। ଏପଟେ ଯାତ୍ରା ଦେଖି ଗାଁ ଲୋକେ ସମସ୍ତେ ଘରକୁ ଫେରିଥିବା ବେଳେ ଆଉ ଘରକୁ ଫେରିନଥିଲା ଘରର ରୋଜଗାରିଆ ପୁଅ ସଞ୍ଜନ, ଯାହାକୁ ନେଇ ପରିବାର ଲୋକେ ବିଚଳିତ ହୋଇପଡ଼ିଥିଲେ, ଆଉ ଏଣେତେଣେ ନିଜ ଘରର ଭେଣ୍ଡିଆ ପୁଅ ସଞ୍ଜନକୁ ଖୋଜାଖୋଜି କରିବା ଆରମ୍ଭ କରିଦେଇଥିଲେ। ହେଲେ ନିଜ ଗେହ୍ଲା ପୁଅ ସଞ୍ଜନକୁ କେଉଁଠି ବି ପାଇନଥିଲେ। ଏନେଇ ସଞ୍ଜନଙ୍କ ପରିବାର ଲୋକେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିବା ସହିତ ସଞ୍ଜନକୁ ଖୋଜାଖୋଜି କରିବା ଆରମ୍ଭ କରିଦେଇଥିଲେ। ତଥାପି ସଞ୍ଜନଙ୍କର କୌଣସି ପତା ମିଳିନଥିଲା। ଏପଟେ ପରିବାର ଲୋକେ ନିଜ ଭେଣ୍ଡିଆ ପୁଅ ସଞ୍ଜନ କୁଆଡ଼େ ଗଲା ଭାବି ଚିନ୍ତାରେ ପଡ଼ିଯାଇଥିବା ବେଳେ ଗାଁ କ୍ଲବ ଘର ପାଖରେ ଗାଁ ଲୋକେ ଏକ ମୃତଦେହକୁ କୁକୁର ଶିଆଳ ଝୁଣିଝୁଣି ଖାଇବାର ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସଞ୍ଜନଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ଏପଟେ ପରିବାର ଲୋକେ ସଞ୍ଜନଙ୍କ ଶବକୁ ଚିହ୍ନଟ କରିଥିବା ବେଳେ କାନ୍ଦବୋବାଳିରେ ଫାଟି ପଡ଼ିଥିଲା ପୁରା ଗାଁ ଦାଣ୍ଡଟା। ସଞ୍ଜନଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା କହିଥିବା ବେଳେ ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଏଭଳି ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଦେଖିବାକୁ ମିଳିଥିବା ବେଳେ ସଞ୍ଜନ ମୃତ୍ୟୁ ମିଷ୍ଟ୍ରିକୁ ନେଇ ଜୋର ଚର୍ଚ୍ଚା ଧରିଛି। ତେବେ ଦେଖିବାକୁ ବାକି ରହିଲା ସଞ୍ଜନଙ୍କ ମୃତ୍ୟୁ ରହସ୍ୟ ପୋଲିସ କେବେ ଖୋଲୁଛି। ବ୍ୟୁରୋ ରିପୋର୍ଟ, ଏହ୍ୱାନ୍ ଓଡ଼ିଆ।